ସମସ୍ତେ କୁହନ୍ତି କି ଦୂର ପାହାଡ଼ ସୁନ୍ଦର ବୋଲି, ହେଲେ ମୁଁ କହିବି ପାଖରୁ ବି ପାହାଡ଼ ସୁନ୍ଦର। ଯାହା ମନ ଯେତେ ସୁନ୍ଦର ତାକୁ ଦୂରରୁ ହେଉ ବା ପାଖରୁ ପାହାଡ଼ ସୁନ୍ଦର ହିଁ ଲାଗିଥାଏ। ଯେମିତି ସୁନ୍ଦରରେ ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏକ ନିଖୋଜ ଅରଣ୍ୟର ଶାନ୍ତ ପରିବେଶ ଭିତରେ ରହି ପୂଜା ପାଉଛନ୍ତି ବାବା ଜଟାଧାରୀ। ପାହାଡ଼ର ସେ ଶିଖର ଉପରେ ତାଙ୍କର ଭବ୍ୟ ମନ୍ଦିରଟିଏ। ତାଙ୍କ ପାଖକୁ ଆମର ଯାତ୍ରାଟି ଥିଲା କିଛି ଏମିତି। ବାବାଙ୍କ ପାଖକୁ ଯିବା ପାଇଁ ଆମକୁ ଗୋଟେ ଛୋଟ ଗାଁ ଦେଇ ଯିବାକୁ ପଡ଼ିଥିଲା। ସେ ଗାଁର ରାସ୍ତାଘାଟ ଏତେ ବି ଉନ୍ନତ ନଥିଲା। ତ ମୁଁ କହିବି କି ଆମ ଓଡ଼ିଶା ସରକାର ଟିକେ ଏ ଗାଁ ଉପରେ ନଜର ଦେବା ଉଚିତ। କାହିଁକିନା ବହୁ ପର୍ଯ୍ୟଟକ ବାବାଙ୍କ ମନ୍ଦିରକୁ ଛୁଟି ଆସୁଛନ୍ତି ତାଙ୍କର ଟିକେ ଦର୍ଶନ ପାଇଁ। ଛୋଟ ମୋର ଗାଁଟି ଗଳବତୀ ପଥରେ ପଥରେ ନଥାଉ ମୋର ନାଁଟି। ଛୋଟ ମୋର ଗାଁଟି। ସତରେ ଗାଁର ଚାହିଦା ଟିକେ ଅଲଗା ପ୍ରକାର। ଛୋଟ ହେଲେ କ'ଣ ହେଲା, ଉନ୍ନତି ନଥିଲେ କ'ଣ ହେଲା, ଗାଁଟି ବହୁତ ସୁନ୍ଦର ଥିଲା। शॉर्ट वीडियो करना माने अल्प अल्प आनिक शुभुनी ବାବାଙ୍କ ପାଖକୁ ଯିବା ବାଟରେ ପ୍ରଥମେ ଦର୍ଶନ କରିଥିଲୁ ପ୍ରଥମ ପୂଜା ବାବା ଗଜାନନଙ୍କୁ। ସବୁ ଶିବଙ୍କ ମନ୍ଦିରରେ ଯେପରି ନନ୍ଦୀପୁର ରହିଥାନ୍ତି ସେହିପରି ସେଠାରେ ବି ଅବିରତ ରହିଛନ୍ତି। ତାପରେ ପ୍ରକୃତିର ସେ ଅପୂର୍ବ ସୌନ୍ଦର୍ଯ୍ୟ ଆମେ ଉପଭୋଗ କରି ପାହାଡ଼ର ସେ ଉଠାପଡ଼ା ରାସ୍ତା ଦେଇ ଆଗେଇ ଯାଇଥିଲୁ। ରାସ୍ତା କେତେବେଳେ ଗଡ଼ାଣିଆ ପଡ଼ିଥିଲା ତ କେତେବେଳେ ବହୁତ ଉଠାଣି ହୋଇଥିଲା। ବାବାଙ୍କ ପାଖକୁ ଯିବା ରାସ୍ତାରେ ବହୁତ ଗୁଡ଼ିଏ ବାବାଙ୍କର ପ୍ରତିଛବି ଦେଖିଥିଲି। ସେଗୁଡ଼ିକ ବହୁତ ସୁନ୍ଦର ଦେଖାଯାଉଥିଲା ଆଉ ମନକୁ ମୋହିତ କରୁଥିଲା। ବୋଧହୁଏ ସେ ପ୍ରତିଛବି ଗୁଡ଼ିକ ବାବାଙ୍କ ପାଖକୁ ରାସ୍ତା କଢ଼ିବା ପାଇଁ ଅଙ୍କା ଯାଇଅଛି। କିଛି ଟାଇମ୍ ଚାଲୁ ତ
ଚାଲିଲା ପରେ ପ୍ରାୟ 4 ରୁ 5 ଥର ଆମେ ପୁରାପୁରି ଭାଇ ଭଉଣୀ। ବିଶ୍ରାମ ନେଇ ପୁଣି ବାବାଙ୍କ ଦର୍ଶନ ଅଭିମୁଖେ ଆଗେଇ ଯାଇଥିଲୁ। ଝରଣା ଅନାଲୋ ପାଣି। Go. हाँ हीरो। ସେଠି ଅଛି ନା ରହିବା ପାଇଁ? ହଁ ସେଠି ରହିବା ପାଇଁ ଅଛି, ମାମୁନି ରହିବା ପାଇଁ। ବହୁତ ବଡ଼। କିଏ ସେ ପାଇଯିବେ? ଘାସ ଗଛର ସେ କାଟି ନାହାନ୍ତି, ସଜାଡ଼ିକି ଇଏ କରିଦେଇଛନ୍ତି। ମଦ୍ୟପାନ ନିଷିଦ୍ଧ। ସେଟା କଣ ଦେଖ, ଦେଖାନି କହିଲ ନା କଣ? ଆସ। चप्पल को रख गया बहुत बाट अतिक्रम कला आमे जाई बाबांक पाखरे पहुँची। झरणार से झरझर शब्द, विहंगर किंचिरी मिचिरी शब्द एवं प्रकृतिर शुद्ध पवन मन को शांति देउथिला। उपरे पहुँची आमे प्रथमे गोड़ हाथ धोई सहिकी दर्शन बाबा जो विराजमान कर